ନମସ୍କାର, ମୁଁ ଦୀପ୍ତି। ଆପଣଙ୍କୁ ଭିଲେଜ ଫୁଡ଼୍ ୱିଥ୍ ଦୀପ୍ତିକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଘରେ ପିଜ୍ଜା ବନେଇବା, ତାହା ପୁଣି 15 ମିନିଟ୍ରେ। ଏଇଟା ଛୁଆଙ୍କୁ ବହୁତ ପସନ୍ଦ ଆସିଥାଏ। ଯଦି ଏ ରେସିପି ଆପଣଙ୍କୁ ପସନ୍ଦ ଆସେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏଠି ମୁଁ ଗୋଟେ ଛୋଟ ବାଉଲରେ ଦେଢ଼ ବାଉଲ ପାଖାପାଖି ଏଠି ମଇଦା ନେଇଛି। ଅଧ ଚାମଚ ଏଠି ଖାଇବା ସୋଢ଼ା ଆଉ ଗୋଟେ ଚାମଚ ବେକିଂ ପାଉଡ଼ର ଏଠି ମୁଁ ନେଇଛି। ଏଠି ମୁଁ ଅଧ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଏଠି ଲୁଣ ଆଡ଼୍ କରନ୍ତୁ ଆଉ ଗୋଟେ ଚାମଚ ଏଠି ମୁଁ ଚିନି ଆଡ଼୍ କରୁଛି। ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଭଲକି ମିଶି ସାରିଲା ପରେ, ଯେଉଁ ବାଉଲରେ ଆମେ ମଇଦା ମେଜରମେଣ୍ଟ କରିଥିଲେ, ସେଇ ବାଉଲରେ ମୁଁ ଗୋଟେ ବାଉଲ ପାଖାପାଖି ଏଠି ଦହି ନେଇଛି। ଏ ଦହିକୁ ଏଥିରେ ଆଡ଼୍ କରିନେବା। ଆକୁ ଭଲ ଭାବରେ ମିଶାଇ ନେବା। ଏମିତି ଚାମଚ ସାହାଯ୍ୟରେ ଆକୁ ମିଶାଇ ସାରିଲା ପରେ ଆମେ ଆକୁ ହାତରେ ଭଲ ଭାବରେ ଚକୁଟି ନେବା, ଯେମିତି ପୁରା ଗୋଟେ ସଫ୍ଟ do ready ହେଇଯିବ। ଆମେ ଆକୁ ଯେତେ ସମୟ ଆକୁ ଭଲକି ଚକଟିବା, ସେତେ ଏଇଟା ସଫ୍ଟ ହେବ। ଦେଖନ୍ତୁ, ଏଠି ମୁଁ ଆଉ 2 ଚାମଚ ପାଣି ଆଡ଼୍ କରିକି ୟାକୁ ଭଲ ଭାବରେ ଚକୁଟି ନେଇଛି। ଆପଣଙ୍କୁ ଯଦି ପାଣି ଦରକାର ନାହିଁ ତ ଆଡ଼୍ କରନ୍ତୁ ନାହିଁ। ଏବେ ଗୋଟେ ଚାମଚ ଏଠି ତେଲ ନେବି। ତେଲକୁ ପକାଇ ଆକୁ ଏମିତି ଆଉ 1ରୁ 2 ମିନିଟ୍ ଭଲ ଭାବରେ ଚକୁଟି ନେବା, ଯାହାଦ୍ୱାରା ଏଇଟା ବହୁତ ସଫ୍ଟ ହୋଇଥାଏ ଆଉ ବଢ଼ିଆ ଫୁଲିଥାଏ ମଧ୍ୟ। ଆପଣ ଏଥିରୁ ଜାଣିପାରୁଥିବେ ଇଏ କେତେ ଫୁଲିଛି ଏ ଡୋଟି ମଧ୍ୟ। ଏବେ ଏଥିରେ ଆଉ ଗୋଟେ ଚାମଚ ତେଲ ଲଗାଇ ନେବା ଆଉ 1ରୁ 2 ମିନିଟ୍ ପୁଣି ଆକୁ ଭଲ ଭାବରେ ଚକୁଟିକି ଆକୁ ରେଷ୍ଟ କରିବା ପାଇଁ ଛାଡ଼ି ନେବା। ଆକୁ ବାସ୍ ଆମେ 5 ମିନିଟ୍ ହିଁ ରେଷ୍ଟ କରିବା ପାଇଁ ଛାଡ଼ିବା। ତାଠାରୁ ଅଧିକ ସମୟ ରେଷ୍ଟ କରିବା ପାଇଁ କିଛି ଦରକାର ନାହିଁ। ଏଇଟା ଭଲ ଭାବରେ ଏବେଠୁ ଫୁଲି ଯାଇଛି। ଯେପର୍ଯ୍ୟନ୍ତ ଆମେ ଏହାର ଚଟଣି ପିଜ୍ଜାର ପ୍ରସ୍ତୁତ କରିବା, ସେ ପର୍ଯ୍ୟନ୍ତ ଆକୁ କଭର୍ କରି ଛାଡ଼ିଦେବା। ଏବେ ମୁଁ 3 ଚାମଚ ପାଖାପାଖି ଏଠି ଟମାଟୋର ସକ୍ସ ନେଇଛି। ଏଥିରେ ଅଧ ଚାମଚ ପାଖାପାଖି ମୁଁ ଚିଲି ଫ୍ଲେକ୍ସ ଆଡ଼୍ କରୁଛି, ଯେହେତୁ ଏଇଟା ଛୁଆଙ୍କ ପାଇଁ ବନାଉଛି। ଏଥିରେ ଗୋଟେ ଚାମଚ ରସୁଣକୁ ଏମିତି ଛୋଟ ଛୋଟ ଖଣ୍ଡ କରିକିନି କାଟିକି ୟୁଜ୍ କରୁଛି। ଏଠି ଚାରୋଟି ରସୁଣ କୋଲା ଥିଲା ବଡ଼ ସାଇଜ୍ର। ଏସବୁକୁ ମିଶାଇ ନେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ରଖିଥିବା ଡୋକୁ ଆଉ ଥରେ ଆମେ ଟିକେ ଚକୁଟି ନେବା। ଏବେ ଏଇଟାକୁ ପୁରା ରାଉଣ୍ଡ ସେପ୍ ଦେଲା ଭଳିଆ ଆମେ ଏମିତି କରିଦେବା, ଯେମିତି ଉପରୁ ପୁରା କ୍ରାକ୍ ରହୁନଥିବ। ଦେଖନ୍ତୁ କେତେ ସଫ୍ଟ ହୋଇଛି। ଏବେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍କୁ ବାସ୍ ଗୋଟେ ମିନିଟ୍ ପାଇଁ ଆମେ ପୁରା ହାଇ ଫ୍ଲେମ୍ରେ ଟିକେ ଗରମ କରିନେବା। ଏଠି କିଛି ବଟର୍ ମୁଁ ନେଇଛି। ବଟର୍କୁ ଏଇ ପ୍ୟାନ୍ରେ ଭଲ ଭାବରେ ଗ୍ରୀସ୍ କରିନେବା, ଯେମିତି ଚାରିଆଡ଼େ ଲାଗିଯିବ। ସେଥିପାଇଁ ପ୍ୟାନ୍କୁ ଆମେ ଗୋଟେ ମିନିଟ୍ ଗରମ କରିନେବା। ଆପଣ ଚାହିଁଲେ ତେଲ ମଧ୍ୟ ଲଗାଇ ପାରିବେ। ଏବେ ରଖିଥିବା ଡୋକୁ ଆଧିରେ ଦେଇକି ଆମେ ଆକୁ ପ୍ରେସ୍ କରି କରି ପୁରା ରାଉଣ୍ଡର ସେପ୍ ଦେଇଦେବା। ମନେ ରଖନ୍ତୁ, ଯେମିତି ଏଇଟା ଅଧିକ ପତଳା କିମ୍ବା ଅଧିକ ମୋଟା ନ ହୁଏ। ଏମିତି ସାଇଡ଼ରୁ ଟିକେ ଟିକେ ପ୍ରେସ୍ କରିନେବା ଆଉ ସାଇଡ଼ଟାକୁ ଟିକେ ଉଚ୍ଚା ଭଳିଆ ରଖିନେବା। ଏବେ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଆମେ ମଝିର ଜାଗାକୁ ଭଲ ଭାବରେ ଫୁଟାଇ ନେବା। ଆପଣ ଚାହିଁଲେ ମଧ୍ୟ ଛୁରୀ କିମ୍ବା ଟୁଥପିକ୍ରେ ଏଇଟାକୁ ମନେ କଣା କରିପାରିବେ। ରଖିଥିବା ସସ୍କୁ ଆ ଉପରେ ଏବେ ଆମେ ଲଗାଇ ନେବା। ଏଠି କିଛି ମୋଜାରେଲା ଚିଜ୍କୁ ଏମିତି ମୁଁ ଗ୍ରେଟ୍ କରି ରଖିଛି। ଆ ଉପରେ ଅଳ୍ପ କିଛି ସ୍ପ୍ରିଙ୍କଲ୍ କରିନେବା। ଆଉ ପିଆଜକୁ ଏମିତି ମୋଟା ମୋଟା କରି ରଖିଛି। ଏବେ ଆକୁ ଗାର୍ନିଶ୍ କରିନେବା। ଆପଣଙ୍କ ପାଖରେ ଯଦି ସୁଇଟ୍ କର୍ନ କିମ୍ବା ମସରୁମ୍ କିମ୍ବା କ୍ୟାପ୍ସିକମ୍ ଅଛି, ଆପଣ ଲଗାଇ ପାରିବେ। ଏଠି ମୋ ପାଖରେ ପିଆଜ, ଟମାଟର ଆଉ ପନିରରେ ଏ ପିଜ୍ଜାଟା ମୁଁ କରୁଛି, ତେଣୁ ପନିରକୁ ଲଗାଇବି ମୁଁ। ଏସବୁକୁ ଆମେ ଭଲ ଭାବରେ ଲଗାଇ ନେବା। ଏସବୁକୁ ମୁଁ ଭଲ ଭାବରେ ଦେଇସାରିଲା ପରେ ଆ ଉପରେ ଅଳ୍ପ କିଛି ଆଉ ରଖିଥିବା ବଳକା ଚିଜ୍କୁ ଦେଇନେବା। ଏବେ ଆ ଉପରେ ଆମେ ଅଧ ଚାମଚ ଚିଲି ଫ୍ଲେକ୍ସ ଆଡ଼୍ କରିକି ଆକୁ କଭର୍ କରିକି ଲୋ ଫ୍ଲେମ୍ରେ 10 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ 10 ମିନିଟ୍ ପରେ ଗରମା ଗରମ ଚିଜ୍ ପିଜ୍ଜା ରେଡ଼ି ହୋଇସାରିଛି। ଏ ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ହୋଇଥିଲା। ଏଇଟା ଭଲ ଭାବରେ ଫୁଲିଛି। ଆପଣ ନିହାତି ଘରେ ଟ୍ରାଏ କରନ୍ତୁ। ଆପଣଙ୍କୁ ଏ ରେସିପି କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଆସୁଛି ଏକ ନୂଆ ଭିଡ଼ିଓ, ଏକ ନୂଆ ରେସିପି ନେଇକି। ରହୁଛି, ନମସ୍କାର।